ଦୂର ହୋଇନି କରୋନା ଭୟ, ରଥଯାତ୍ରା ନେଇ ଚାଲିଛି ବିଚାର ବିମର୍ଶ। ରଥଯାତ୍ରା ଆୟୋଜନ ହେବ ନା ନାହିଁ ଏଯାଏ ନିଆଯାଇ ନାହିଁ ନିଷ୍ପତ୍ତି, ସେ ନେଇ ଆଲୋଚନା ଚାଲିଛି ବୋଲି କହିଛନ୍ତି ଆଇନମନ୍ତ୍ରୀ ପ୍ରତାପ ଜେନା। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପ୍ରତାପ। ସେପଟେ ଦୈତାପତିଙ୍କ କହିବା କଥା, ବିନା ଭକ୍ତରେ ରଥଯାତ୍ରା କରିବାକୁ ସେମାନେ ପ୍ରସ୍ତୁତ। ରହିଛି କି ଆମେ ଆଗକୁ ରଥଯାତ୍ରା କରିବୁ କି ନ କରିବୁ, ଇଏ ଆଲୋଚନା ଭିତରେ ରହିଛି। ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି, ଖୁବ୍ ଶୀଘ୍ର ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ତ ସବୁ କଥା ଏଇନେ ହଠାତ୍ କିଛି ଜଣେଇ ନିଷ୍ପତ୍ତି ନେଇପାରିବନି, ତେଣୁକରି ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବୁ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ ସମୟରେ ସେ ପ୍ରସ୍ତାବ ଆମକୁ ଦେବେ ସେ ସମୟରେ ଆମେ ସମସ୍ତ ଦିଗକୁ ଆଲୋଚନା କରି କେମିତି ଭଲରେ ସମସ୍ତ କାର୍ଯ୍ୟ